अजणा जंतु खाइगला दुई मासर बाछुरी को। गतकाली विलंबित राति रे नियाली ब्लॉक अलणा पंचायत ओलास गाँवर निकुंज बिहारी साहू गुहाल अजणा जंतु पशि दुई मासर बाछुरी पछपटू अधारु अधिक खाई जाइछि। गत किछि वर्ष पूर्वे नियाली अंचल मेंढाख्या जंतु मातिथिबा खबर सारा विश्व चहल पकाई देइथिला। प्रशासन पक्षरु समस्त प्रकार प्रचेष्टा सत्वे अजणा जंतु को धरिबारे विफल होइथिला, जहा आज पर्यंत मेंढाखिया जंतु रहस्य घेरे रहिछि। ଆପଣଙ୍କର ନାଁ କହିଲେ କ'ଣ ହେଇଛି? କ'ଣ ହେଇଛି ଆପଣଙ୍କ ଗାଁରେ? ଗାଁରେ ତ ପୁଅ ଆଇଲା 12 ଗୋଟାଏ ରାତିରେ ଗାଈ ଦୁଇଁଲା, ବାଛୁରୀ ଫିଟେଇଲା, ଆଉ ସେ ବାଛୁରୀ ସେଠୁ କ୍ଷୀର ପିଇଲା, କୁଟା ଖାଇଲା, ବାନ୍ଧିକିରି ପୁଅ ଗଲା। ଆଉ ତାପରେ ଭୋରୁ ମୁଁ ଟିକେ ଆସେଇ, ମୁଁ ଭୋରୁ ଆସିଲା ବେଳକୁ ତାଟ ଫିଟେଇଲା ବେଳକୁ ଆସିକି ବାଛୁରୀ ଗୋଡ଼ ପଦାରେ ପଡ଼ିଛି। ଆଉ ମୋତେ ସେଠୁ ଡର ଲାଗିଲା, ମୁଁ ଆଉ ଫିଟେଇଲିନି, କହିଲି ପୁଅକୁ ଡାକିକିରି ଆଣିଲି। କୁଆ ଆସି ଦେଖିଲା ବେଳକୁ ଆଉ ବାଛୁରୀ ସବୁ ଖାଇ ଯାଇଛନ୍ତି, ବେକରେ ଦୌଡ଼ା ଲାଗିଛି, ଘୋଷାଡ଼ିକି ଆଣି ଗୋଡ଼ ପଦାରେ ପକେଇଛନ୍ତି। ଆଉ ନିକୁଞ୍ଜ ବିହାରୀ ସାହୁ, ଗ୍ରାମ ଓଳାଂଶ, ପଞ୍ଚାୟତ ଅଲଣା। କ'ଣ ହେଇଛି? କାଲି ରାତିରେ ଗୋଟେ ପଶୁ ବସିକିରି ମୋ ବାଛୁରୀକିରି ଖାଇଯାଇଛି। ମୋ ବାଛୁରୀର ପେଟ ଚିରିକି ତା'ର ସବୁ ଅନ୍ତନାଡ଼ା ସହକାରେ ତେଲିଆ ଫୁଲିଆ ସହକାରେ ସବୁ ଖାଇଦେଇଛି, ଗୋଡ଼ ଖାଇଦେଇଛି, ଖାଲି ବେକଟା ଅଛି, ପଘାର ଲାଗିଛି। ଆପଣ କ'ଣ ଭାବୁଛନ୍ତି କ'ଣ ହେଇଛି? ମୁଁ ଭାବୁଛି ଗୋଟେ ଅଜଣା ଜନ୍ତୁ ଆସିକି ଖାଇଛି। ଗୋଟିଏ ପଟେ ଦୁଇ ମାସର ବାଛୁରୀ ଓଳାଂଶ ଗ୍ରାମରେ ଖାଇଥିବା ବେଳେ ଅନ୍ୟପଟେ ନିଆଳି ତହସିଲ ଅଫିସ ପଛପଟେ ଥିବା ନିରଞ୍ଜନ ସେଠୀଙ୍କ ଗୁହାଳରେ ପଶି ଅଜଣା ଜନ୍ତୁ ଆକ୍ରମଣରେ 4 ମେଣ୍ଢା ମରିଥିବା ଘଟଣା ପୁଣି ନିଆଳି ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଟିକେ ନାଁ କହିଲୁ? ଇଆଡ଼େ ନା ନିରଞ୍ଜନ। କୋଉଠି ଘର? କୋଉଠି ଘର? ନିଆଳି ତହସିଲ। କ'ଣ ହେଇଛି ଅସୁବିଧା? ଅସୁବିଧା କ'ଣ? ରାତିରେ ସନ୍ଧ୍ୟାବେଳେ ତ ମେଣ୍ଢାକୁ ଆମେ ଖୁଆଇକିରି ତାକୁ କୁଆଡ଼େ ବାନ୍ଧିଲୁ, ବାନ୍ଧିଲା ପରେ 2 ରାତିକି ଆମେ ସେ ଦାଦା ଡାକିଲେ, ଆରେ ମେଣ୍ଢା କ'ଣ ବାହାରେ କ'ଣ ମରିକି ପଡ଼ିଛନ୍ତି? ଆମେ ଉଠି 2 ରାତି ଉଠି ଦେଖିଲା ବେଳକୁ ମେଣ୍ଢା ସବୁ ମରିକିରି ପଡ଼ିଛି। କେଇଟା ମେଣ୍ଢା ମରିଛି? 4 ମେଣ୍ଢା ମରିଛି। କ'ଣ କଲେ ଆପଣ? ଆଜ୍ଞା କ'ଣ ମନ ଖରାପ ହେଲା, ଫୋପାଡ଼ିଲୁ ଆଉ ଆଜ୍ଞା କ'ଣ କରିବା? ଆଗରୁ ଯେଉଁ ସବୁ ମେଣ୍ଢା ଖାଉଥିଲେ କ'ଣ ଥିଲା? ସେଥିରେ ଆଜ୍ଞା ଆମର କିଛି ଅସୁବିଧା କିଛି ହେଇନଥିଲା, ଆମ ମେଣ୍ଢା ସୁରକ୍ଷିତ ଥିଲେ। ଏବେ ତ ମଝିରେ 4-5 ତଳେ ଆଉ 3 ମେଣ୍ଢା ଏମିତି ଛୁଆ ମେଣ୍ଢା 2 ସେମିତି ମରିଥିଲେ ରାତିରେ, ସକାଳୁ ଦେଲେ ମରି ସେଠୁ ଆମେ ଫୋପାଡ଼ିଲୁ କି କ'ଣ କେମିତି କ'ଣ ମରିଲା, ପୁଣି କାଲି ରାତିରେ ଏଇଭଳିଆ ଘଟଣା ପୁଣି ହେଇଛି। ଏ ସମ୍ପର୍କରେ ପ୍ରାଣୀ ଚିକିତ୍ସକଙ୍କ ନିକଟରେ କୌଣସି ପ୍ରକାର ଖବର ନଥିବା ସ୍ୱୀକାର କରିଥିବା ବେଳେ ଯଦି ଏଭଳି ଘଟଣା ଅଞ୍ଚଳରେ ଘଟିଥିବ ତେବେ ତାହାର ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସେ। ଡକ୍ଟର ମୃତ୍ୟୁଞ୍ଜୟ ବେହୁରା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ନିଆଳି। ଯେଉଁ ଅଞ୍ଚଳରେ ବର୍ତ୍ତମାନ କାଲି ରାତିରେ ଗୋଟେ ଘଟଣା ଘଟିଛି, ବାଛୁରୀ ଖାଇଯିବା ଆଉ କିଛି ମେଣ୍ଢାକୁ କିଛି ଅଜଣା ଜନ୍ତୁ ଆକ୍ରମଣ କରିବା ଘଟଣା ଆଗକୁ ଆସିଛି। ବିଗତ ଦିନରେ ବି ଏଭଳିଆ ଘଟଣା ଘଟିଥିଲା, ଆପଣମାନେ ସହଯୋଗ ସାହାଯ୍ୟ କରିଥିଲେ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି କ'ଣ ଆପଣଙ୍କର ପଦକ୍ଷେପ ରହିବ? ଗତ ଦିନରେ ତ ଏମିତି ଘଟଣା ଘଟିଥିଲା ମୁଁ ଜାଣିଛି, କିନ୍ତୁ ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି ବାଛୁରୀ କାଲି ରାତିରେ ମୃତ୍ୟୁ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଖବର ହସ୍ତଗତ ହୋଇନାହିଁ। ମେଣ୍ଢା କଥା ଯେଉଁ କହିବେ, ବର୍ତ୍ତମାନ କିଛି ଖବର ପାଇନି, ଯାହା ଆପଣଙ୍କଠୁ ଶୁଣୁଛି। ତ ଆପଣ ଶୁଣିଲା ପରେ କ'ଣ ପଦକ୍ଷେପ ନେବେ? ବର୍ତ୍ତମାନ ଆମକୁ ସ୍ପଟରୁ ଯାଇକି ଦେଖିବାକୁ ପଡ଼ିବ ଆକ୍ଚୁଆଲି କ'ଣ ହେଇଛି। ତ ଆପଣ ଏଇ ଯେଉଁ ଏଇଭଳି ଘଟଣା ଆଗକୁ ଯଦି ଘଟେ ଆପଣଙ୍କର କିଭଳି ସାହାଯ୍ୟ ସହଯୋଗ ରହିବ? ଆମର ସରକାରୀ ବିଧି ଅନୁସାରେ ଯାହା ଥିବ ସେ ଅନୁସାରେ ସାହାଯ୍ୟ ସହଯୋଗ କରାଯିବ। ଆମ ମାଧ୍ୟମରେ ଆପଣ କ'ଣ ଚାଷୀମାନଙ୍କୁ କ'ଣ? ମୋତେ ଜଣାଇଥିବାରୁ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କୁ ଶୁଣିଲା ପରେ ହିଁ ଆମେ ସ୍ପଟ ଭିଜିଟ୍ କରିବୁ। ଧନ୍ୟବାଦ। ଏନ୍କେ ମିଡିଆ। ଏନ୍କେ ମିଡିଆ, ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍।